ପ୍ରଥମେ ରାଜି ହେଲେନି ପରିବାର, ପରେ ଥାନାରେ ପଡ଼ିଲା ହାତଗଣ୍ଠି। ପୁଅର ପ୍ରେମିକାକୁ ବହୁର ମାନ୍ୟତା ଦେଲେ ପରିବାର, ଶେଷରେ ପ୍ରେମର ହେଲା ଜୟ। ନିଜ ପ୍ରେମିକାକୁ ବିବାହ କରିଲେ ଅକ୍ଷୟ, ଥାନାରେ ପଡ଼ିଲା ହାତଗଣ୍ଠି। ଉଭୟ ଉଭୟଙ୍କୁ ଫୁଲମାଳ ପିନ୍ଧାଇ ଜୀବନସାଥୀ ଭାବେ ଗ୍ରହଣ କଲେ, ଆଉ ତାହା ବି ଉଭୟ ପରିବାରଙ୍କ ସାମ୍ନାରେ। ଦେବଗଡ଼ ଥାନା କାଲକାଠ ଗ୍ରାମର ଅକ୍ଷୟ କିଷାନ ଦୀର୍ଘ 5 ବର୍ଷ ଧରି ତିଲେଇମାଲ ଗାଁର କ୍ଷୀରୋଦିନୀଙ୍କ ପ୍ରେମରେ ପଡ଼ିଥିଲେ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ, ହେଲେ ପ୍ରେମିକା ବିବାହ ପ୍ରସ୍ତାବ ଦେବାରୁ ମନା କରିଦେଇଥିଲେ ଅକ୍ଷୟ, ଫଳରେ ଥାନାର ଦ୍ୱାରସ୍ଥ ହୋଇଥିଲେ କ୍ଷୀରୋଦିନୀ। ତାଙ୍କର ଉଭୟ ପରିବାର ଲୋକ ଆଜି ଆସି ପହଞ୍ଚିଲେ ସକାଳେ, ଆଉ ସେମାନେ ତାଙ୍କ ଭିତରେ ଗୋଟେ ମ୍ୟୁଚୁଆଲ ଅଣ୍ଡରଷ୍ଟାଣ୍ଡିଂ ହେଲା, ତାଙ୍କର ସେ ଝିଅକୁ ବାହାଘର କରି ସ୍ୱୀକାର କରିନେବେ। ସିଭିଲ ପତ୍ର ସେମାନେ ପ୍ରଥମେ ଯାଇକି ଗୋଟେ ଏଠି ନୋଟାରେ ଆଫିଡେଭିଟ୍ କଲେ ବାହାଘର ହେବ ବୋଲି, ତାପରେ ମ୍ୟାରେଜ୍ ବ୍ୟୁରୋ ଅଫିସ୍ ଯେଉଁଟା ସବ୍ ରେଜିଷ୍ଟର ଅଫିସ୍ରେ ଯାଇକି ସେମାନେ ରେଜିଷ୍ଟ୍ରେସନ୍ କଲେ, ତାଙ୍କର ଗୋଟେ ଡେଟ୍ ଫିକ୍ସ ହେଇଛି, ସେ ରିସିପ୍ଟ ବି ଆଣିଲେ। ତାପରେ ଯାଇକି ଆମର ପ୍ରଧାନପାଠ ମନ୍ଦିରରେ ବିଧିବଦ୍ଧ ଭାବେ ତାଙ୍କର ଆଦିବାସୀ ସମ୍ପ୍ରଦାୟ ଯେମିତି ବାହାଘର ହୁଏ ସେଇ ଅନୁପାତର ବାହାଘର ହେଇ ଏବେ ଆସି ଥାନାରେ ପହଞ୍ଚିଲେ। ପୋଲିସ ଉଭୟ ପରିବାରକୁ ଡାକି ବୁଝାସୁଝା କରିବା ପରେ ପୁଅ ଘର ପରିବାର ବିବାହ ପାଇଁ ରାଜି ହୋଇଥିଲେ, ଫଳରେ ପୋଲିସ ମାମଲା ରୁଜୁ ନକରି ଉଭୟଙ୍କୁ ବିବାହ କରାଇଥିଲା। ରେଜିଷ୍ଟ୍ରି କାର୍ଯ୍ୟାଳୟରେ ବିବାହ ପାଇଁ ଆବେଦନ କରିବା ପରେ ସ୍ଥାନୀୟ ଏକ ମନ୍ଦିରରେ ପାରମ୍ପରିକ ହିସାବରେ ବିବାହ ହୋଇଥିଲା। ଉଭୟ ପରିବାର ଏକାଠି ହୋଇଥିଲେ, ଆଉ ଶେଷରେ ଅକ୍ଷୟଙ୍କ ପରିବାର କ୍ଷୀରୋଦିନୀଙ୍କୁ ବହୁ ଭାବେ ଗ୍ରହଣ କରି ଘରକୁ ନେଇଥିଲେ। ଦେବଗଡ଼ରୁ ନିର୍ମାଲ୍ୟ ପ୍ରସାଦ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି। ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକ୍ଠୋ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।